ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ମୋ ମିନି ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ କରୁଛି। ସକାଳୁ ଉଠି ମୁଁ ଛାତକୁ ଗଲି। ଛାତରେ ଏଇ ଚାଲ ଟିକେ ରିଲ୍ସ କରିବାକୁ। ରିଲ୍ସ କରିବୁ କରିବୁ ତଳକୁ ଆସିଲା ବେଳକୁ ବାଜୁଥିଲା ମୋର ଫୋନ୍। ଦେଖିଲା ବେଳକୁ ମୋ ଯାଆ ଫୋନ୍ କରି ଡକେଇଲା, "ଜଲ୍ଦି ଆ, ଜଲ୍ଦି ଆ, ଆମେରିକାରୁ ଗୋଟେ ଭଲ ନୂଆ ଫଳ ଆସିଛି, ତାକୁ ଆମେ କାଟିକି ଖାଇବା।" ମୋତେ ସିଏ ଟିକେ କାଟିକି ଦେଲା ଓ ତାକୁ ଖାଇବାରେ ଯେଉଁ ମଜା କେଉଁଠି ନଥିବ। ତାକୁ ଖାଇ ମୁଁ ଘରକୁ ଆସିଲି। ଘରେ ବାଛିଲି, ମାଛ ଭଜା କଲି। ମାଛ ଭଜା କରି ତରକାରୀ କଲି। ଦେଖିପାରୁଥିବେ ମୋ ମାଛ କଷା କେତେ ସୁନ୍ଦର ହେଉଛି। କଷି କଷି ମୁଇଁ ତରକାରୀ କଲି। ତରକାରୀ ସରି ମୁଁ ଗଲି ଝିଅକୁ ମୋର ଗାଧେଇ ଦେଲି। ଝିଅର ଗାଧୁଆ ପାଧୁଆ ସରି ମା ଝିଅ ବସି ପଡ଼ିଲୁ ଭାତ ତରକାରୀ ଧରି। ଭାତ ତରକାରୀ ଖାଇବା ଯେଉଁ ଟେଷ୍ଟ ଥିଲା! ତାକୁ ଖାଇ ଶୋଇ ଉଠି 4ଟାରେ ଗଲି ବାରିଆଡ଼େ। ବାରିଆଡ଼େ ଦେଖୁଥିବେ ମୋର କଦଳୀ ଗୁଆରେ କି ସୁନ୍ଦର ବାରି। କୁସୁମ ତଳିକୁ ଦେଲି ମୁଁ ପୋତି। ପୋତା ପୋତି ସରି ଫେରିଲା ବେଳକୁ ମଶା ଦେଲେ ମୋତେ କାମୁଡ଼ି। କାମୁଡ଼ି ଦୌଡ଼ିଲି ମୁଁ ଘରକୁ ବିକଳ ହୋଇ। ଦେଖିଲା ବେଳକୁ ସନ୍ଧ୍ୟା ହୋଇଗଲା। ସନ୍ଧ୍ୟାରେ କଲି ସୁଜି ଉପମା। ସମସ୍ତଙ୍କୁ ଦେଇ ଦେଇ ମୋ ଭାଗ୍ୟକୁ ଟିକେ ଥିଲା। ତାକୁ ମୁଁ ଖାଇ ଖୁସିରେ ରାତି ପାଇଁ ରୁଟି ଭଜା ଆଉ ଡାଲମା କଲି। ମା ଝିଅ ବସି ସାଙ୍ଗେ ଖାଇଲୁ। ଖାଇସାରି ମୁଇଁ ୟୁଟ୍ୟୁବ୍ ଦେଖେ ତ ମୋର ହେଇଯାଇଛି 100 ସବସ୍କ୍ରାଇବର୍। ତାକୁ ଦେଖି ମୋ ମନ ହେଲା କେତେ ଖୁସି। ସାଙ୍ଗମାନେ ମୋତେ ଏମିତି ସପୋର୍ଟ କଲେ, ମୁଁ ଆଗକୁ ଯିବି ମୁଁ ବଢ଼ି। ସେଇ ଖୁସିରେ ଆପଣମାନଙ୍କୁ ହସି ହସି ମୁଁ କ'ଣ ଯେ କହି ପକେଇଲି, ମୋର କିଛି ବି ପଡ଼ୁନି ମନେ। ତାହେଲେ ରହିଲି ସାଙ୍ଗମାନେ।